ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ଗୋଟେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ତ ଶପଥ ଗ୍ରହଣର ଦୁଇ ଦିନ ପରେ ଏହି ଯୋଜନା ନେଇ ଆସିଛନ୍ତି। ତ ଆମର ଯେଉଁ ବାତ୍ୟା ଆସିଥିଲା ଫନି, ତ ସେହି ବାତ୍ୟା ଫନିରେ ଓଡ଼ିଶାର 11 ଜିଲ୍ଲା ଅନ୍ତର୍ଗତ 14,000 ଅଧିକ ଗ୍ରାମ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ରାଜ୍ୟର 1 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ତ କ୍ଷୟକ୍ଷତିର ମୁକାବିଲା ସହ ରାଜ୍ୟର ପୁନର୍ଗଠନ ପାଇଁ ବହୁ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର କ୍ଷତିପୂରଣ କରିବା ନିମନ୍ତେ 34,000 ପକ୍କା ଘର ଦେବେ ବୋଲି ଘୋଷଣା କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 34,000 ପକ୍କା ଘର ଦେବେ, ତା ସହିତ ଜଳ ଯୋଗାଣ ପାଇଁ 2 ଜଳ ପ୍ରକଳ୍ପ କରାଯିବ, ଆଉ ରାସ୍ତାରେ ଆଲୁଅ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଆସନ୍ତୁ ଦେଖିନେବା କେଉଁମାନଙ୍କ ନାମ ଏହି ତାଲିକାରେ ଅଛି ଆଉ କେଉଁମାନେ ଏହିସବୁ ସୁବିଧା ପାଇପାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରତିଶ୍ରୁତି କରିବା ଲାଗି ବରଗଡ଼ ଜିଲ୍ଲାର 505 ଗ୍ରାମର 800,000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ଲାଗି 1120 ଟଙ୍କା ବିନିଯୋଗରେ 2 ବୃହତ ଜଳ ପ୍ରକଳ୍ପ କରାଯିବ। ତ ଫଳରେ ନିର୍ବାଚନ ମଣ୍ଡଳରେ ସମସ୍ତ ଗ୍ରାମକୁ ଆଗାମୀ 2 ମଧ୍ୟରେ ପାଇପ୍ ଜରିଆରେ ପାନୀୟ ଜଳ ଯୋଗାଇ ଦିଆଯିବା ଲାଗି ଏହା ଆମର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଗାଇସିଲେଟ୍ ବ୍ଲକରେ ବରମୁଣ୍ଡା ଗ୍ରାମ ପଞ୍ଚାୟତରେ 48 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବୃହତ ଉଠା ଜଳସେଚନ ପ୍ରତିଷ୍ଠା କରାଯିବ। ଆସନ୍ତା 2 ମଧ୍ୟରେ ବିଜେପୁର ଏବଂ ବରପାଲିରେ ପାନୀୟ ଜଳ ଯୋଗାଣ, ରାସ୍ତାରେ ଆଲୁଅ ବ୍ୟବସ୍ଥା, ରାସ୍ତା, ଡ୍ରେନେଜ୍, ଟାଉନ୍ ହଲ୍, ୟୁନିଟ୍ କେନ୍ଦ୍ର, କଲ୍ୟାଣ ମଣ୍ଡପ ପାଇଁ 40 କୋଟି ଟଙ୍କା ଲେଖାଏଁ ବିନିଯୋଗ କରିବେ ବୋଲି ଆମର ନବୀନ ବାବୁ ଘୋଷଣା କରିଛନ୍ତି। ଶେଷରେ ଆସୁଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 34,000 କଚ୍ଚା ଘର ରହୁଥିବା ଲୋକମାନଙ୍କୁ ପକ୍କା ଘର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।